प्रकृति बंधु कृष्णचंद्र विश्वास सबुज विप्लवर स्वप्न देखि एहाकु साकार करछन्ते अस्तरंग जहानिया बेलाभूमि रे 15 वर्ष धरी निरवच्छिन्न भावरे प्राय 50,000 तालगुच्छ रोपण करी अन्य मानक पाई पालटिछन्ति प्रेरणा अवसर प्राप्त सेना कर्मचारी कृष्णचंद्र विश्वास अति निपट मफसल गाँवर मणिष सेनारे 1982 मसीहारे जोगदे 2004 कार्यरु अवसर ने फेरी आसीथिले निज भिटामाटी अस्तरंग गुंडलबागांको किंतु मनरु लिभि नथिला से 1979 महाबात्यार कराल चित्र किभली निज भिटामाटी को रक्षा करिवे सेने स्वप्न देखिथिले कृष्णचंद्र एवं 2006 रु आरंभ करिथिले बेलाभूमि रे तालगुच्छ रोपण एकाकी आरंभ करी प्राय 50,000 ऊर्ध तालगुच्छ लगाए बेलाभूमि रे सबुज बनानी सृष्टि करि परिछन्ते से गछ लगाइबा तांकर निशा अवसर पर कृष्णकर प्रत्येक दिन जाइछि केवल गछ लगाइबारे निज अंचल रे कृष्ण गछ मनुष्य भावरे परिचित सेपडे एभली कार्य मन को बहुत आनंद देउथिबा बळी बंचितिबा जाय एभली कार्य जारी रखिबि बोले कृष्ण कहिछन्ते तांकर एभली कार्य पई आंभे गर्वित बोली ग्रामवासी कहिछन्ते मोर पिलाटी दिनरु भी बहुत शौक थला गछ गछ लगेया ତା ଦୁଇରେ ଆର୍ମିରେ ବି ଦେଶ ପାଇଁ ଟିକେ ଥିଲା ସେଥିରେ ବି ଗଲି ଯାଇକିରି ଫେରେ ଯେଉଁ 99 ସାଇକ୍ଲୋନ୍ ହେଇଥିଲା ମୁଁ ଆର୍ମିରେ ଛେରି ଛୁଟି ଆସିବା ପରେ ଦେଖିବା ପାଇଁ ଗଲେ ଆମର ଘରଟା ପ୍ରାୟ ସମୁଦ୍ରକୂଳଠୁ 300-400 କିଲୋମିଟର ହେବ ମୁଁ ଦେଖିଲା ସବୁ ଗାଁ ଆଉ ସମୁଦ୍ର ବରାବର ଆଉ ବାଲିଚର ମାଡ଼ି ଯାଇଛି ଏକଦମ ଗାଁରେ ପଶିଯାଇଛି ଆଉ ଗାଁର ଚିହ୍ନିଆ ଅବସ୍ଥା ନାହିଁ ସେତେବେଳେ ପ୍ରାୟ ଚାଳ ଘର ଆଜବେଷ୍ଟ ଘର ଆଜବେଷ୍ଟ ଘର ବି ଆଉ ଘର କାହା ସବୁ ବହୁତ କ୍ଷୟକ୍ଷତି କରିଥିଲା ମୋ ମନରେ ଗୋଟେ ଏଇଟା ଥିଲା କି କ'ଣ ଗୋଟେ କଲେ କିଛି ମାତ୍ରାରେ କଲେ ଗାଁ ରହିପାରିବ ତଥାପି ପରିବେଶ ବି ଠିକ୍ ହେବ ଆଉ ବାଲି ଯେଉଁ ବାଲିଚର ମାଡ଼ି ଯାଉଛି ବର୍ଷକୁ ବର୍ଷ ତାକୁ କେମିତି ରୋକିହେବ ଏଇ ଗୋଟେ ଚିନ୍ତାଧାରା କରି ମୁଁ ବାଛିଲି କି କ'ଣ କେଉଁ ଗଛ ଏଇ ଜାଗାରେ ସ୍ଥାୟୀ ହୋଇ ରହିବ ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ଗଛ ଲଗାଉଛି ସେ ବର୍ଷକୁ ବର୍ଷ କଟିଯାଉଛି ଫେରେ ଯେଉଁ 2-3-4 ବର୍ଷ ଫାଙ୍କା ରହୁଛି ଫେରେ ବାଲିଚର ମାଡ଼ୁଛି ଫେରେ ପ୍ରାକୃତିକ ବିପର୍ଯ୍ୟୟ ଆମ ଗାଁରେ ପଶିଯାଉଛି ମୁଁ ଏଇ ଚିନ୍ତାଧାରାରେ ଏଇ ଗଛ ମୁଁ ଦେଖିଲି ଏଇ ଗଛ ହିଁ ରହିପାରିବ ମୋ ଯୁଗ ଯୁଗ ବର୍ଷ 2 ବର୍ଷ 200 ବର୍ଷ ଯାଏ ରହିପାରିବ ଏଇ ଗଛକୁ ଲଗେଇବା ଆରମ୍ଭ କଲି ସେ ଏକୁଟିଆ କରୁଛନ୍ତି କିନ୍ତୁ ତାଙ୍କର ନିଜସ୍ୱ ପଇସାରେ କିଛି ଲୋକଙ୍କୁ ଆଣିକରି ଫିଷ୍ଟି ଫିଷ୍ଟି ଯାହା ସାହାଯ୍ୟ କରିକି ସେମାନଙ୍କୁ ତାଙ୍କ ସାଥିରେ ଆସିକି ପକେଇଲା ବେଳକୁ ଯେ ଭାର କରି ଆଣୁଛନ୍ତି ତାପରେ ସେ ଲୋକଙ୍କୁ ମଜୁରୀ ହିସାବରେ କିଛି ଲୋକଙ୍କୁ ଆଣିକରି ଏଠି ଇଏ କରୁଛନ୍ତି ଆଉ ମୁଁ ନିଜେ ଦେଖିଛି ଇଏ ଗଛ ନଥିଲା ବେଳେ ଏମିତି ସୁଅ ଥିଲା ସମୁଦ୍ରରୁ ସୁଅ ପାଣି ଆସୁଥିଲା ମୁଁ ନିଜେ ପିଲାବେଳେ ମୋ ବାପ ଘରେ ଏଇ ପାଖାପାଖି ମୁଁ ଦେଖିଛି କିନ୍ତୁ ଏଇଠି ଖାଲି ବାଲିଚର ତ ବାଲିଚର ମୁଖ୍ୟମନ୍ତ୍ରୀଙ୍କର ମିଳିଛି ତାଙ୍କର ସମ୍ବନ୍ଧୀୟ ଜଣାଇଛନ୍ତି ବହୁତ ବି କେତେ ପ୍ରକାରର ଲୋକ ତାଙ୍କୁ ଧନ୍ୟବାଦ ଦେଲେଣି କହିଲେ ନ ସରିବ ସେପଟେ କୃଷ୍ଣଚନ୍ଦ୍ରଙ୍କର ଏଭଳି କାର୍ଯ୍ୟ ଅନେକଙ୍କ ପାଇଁ ପ୍ରେରଣା ପାଲଟିଛି ବେଳାଭୂମିରେ ପାଖାପାଖି 5 କିଲୋମିଟରରେ ପ୍ରାୟ 50,000 ତାଳଗଛ ଲଗାଇଛନ୍ତି କୃଷ୍ଣଚନ୍ଦ୍ର ଯାହାକି ଦୈବ ଦୁର୍ବିପାକ ଭଳି ସମସ୍ୟାରୁ ଅଞ୍ଚଳକୁ ସୁରକ୍ଷା ଦେବା ସହିତ ଏହି ତାଳଗଛ ବେଳାଭୂମିକୁ ସୁରକ୍ଷା ଦେଉଛି ଏହା ସହିତ ବିଲୁପ୍ତ ପଶୁପକ୍ଷୀମାନଙ୍କୁ ସୁରକ୍ଷା ଯୋଗାଇ ଦେବ ବୋଲି ଆଶା ରଖିଛନ୍ତି ପରିବେଶବିତ୍ ସେପଟେ ଦୀର୍ଘ ବର୍ଷ ଧରି ଏଭଳି କାର୍ଯ୍ୟ ଅତି ନିଷ୍ଠାର ସହିତ କରି ଆସିବା ଦ୍ୱାରା କେବଳ ବେଳାଭୂମି ସୁରକ୍ଷା ନୁହେଁ ତାଙ୍କର ଏହି ମହାନ କାମ ପାଇଁ ବିଲୁପ୍ତ ପକ୍ଷୀବାଇ ଚଢ଼େଇ ମଧ୍ୟ ତାଳ ଗଛରେ ଗୀତ ଗାଉଛି ଆଉ ସତେ ଯେମିତି ଧରଣୀ ରାଣୀ ପୁଣି ସେ ଗାଉଁଲି ସୌନ୍ଦର୍ଯ୍ୟତାକୁ ଜାବୁଡ଼ି ଧରିଛି ଗୁଣ୍ଡଳବାର ଜାହାନିଆଠାରେ ଦେଖନ୍ତୁ ଆମ ଅଞ୍ଚଳ ପାଇଁ ନିଶ୍ଚିତ ଏକ ଗର୍ବ ଗୌରବର ବିଷୟ ଜାତୀୟ ଅନ୍ତର୍ଜାତୀୟ କ୍ଷେତ୍ରରୁ ମଧ୍ୟ ବହୁତ ପ୍ରଶଂସାର ସୁଅ ଛୁଟିଛି ଦେଖନ୍ତୁ ସିଏ ଏହି ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷା କରିବା ପାଇଁ ଆମ ଯେଉଁ ଉପକୂଳବାସୀଙ୍କୁ ଏହା ସୃଷ୍ଟି କରିଥିଲେ ଏହା ସହିତ ଆମକୁ ବିଭିନ୍ନ ଯେଉଁ ବିଲୁପ୍ତି ପ୍ରାୟ ଚଢ଼େଇମାନେ ତାଙ୍କର ଯେଉଁ ହାବିଟାଟ୍ ଲସ୍ କରୁଛନ୍ତି ବାଇ ଚଢ଼େଇ କୁହନ୍ତୁ ବିଭିନ୍ନ ଚଢ଼େଇ ମଧ୍ୟ ତା ବର୍ଷା ଫେରିପାଇବେ ଏବଂ ଆମ ଅଞ୍ଚଳର ଯେଉଁ ଚାଷ ଜମି ଅଛି ସେ ଯେଉଁ ଲୁଣା ପବନରୁ ମଧ୍ୟ ରକ୍ଷା ପାଇପାରିବ ଏବଂ ଆହୁରି ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଯେଉଁ ବିଭିନ୍ନ ସମୟରେ ଘଡ଼ଘଡ଼ି ଚଡ଼ଚଡ଼ି ସମୟରେ ଯେଉଁ ଲାଇଟନିଂ ହେଉଛି ଏସବୁ ଜୀବନ ଯେଉଁ ଆମର ବହୁତ ଜୀବନ ଯାଉଛି ତ ସେଇ ଲାଇଟନିଂଟୁ ମଧ୍ୟ ଅବଜର୍ଭ କରିବା ପାଇଁ ତାଳ ଗଛ ବହୁତ ସାହାଯ୍ୟ କରିବ ତ ସବୁଆଡ଼ୁ ଆମକୁ ଦେଖିବାକୁ ଗଲେ ଯେଉଁ ତାଳ ଗଛ ଆମ ଉପକୂଳବାସୀଙ୍କ ପାଇଁ ଏକ ସୁରକ୍ଷା କବଚ ଭାବେ ଆମକୁ ସହାୟକ ହେବ ସରକାରଙ୍କ ତହବିଲରୁ କୋଟି କୋଟି ଟଙ୍କା ଦରମା ନେଉଥିବା ବନ କର୍ମଚାରୀଙ୍କ ପାଇଁ କୃଷ୍ଣଚନ୍ଦ୍ରଙ୍କ ଏହି କାର୍ଯ୍ୟ ପ୍ରଶ୍ନବାଜୀ ସୃଷ୍ଟି କରିଛି ସାଧାରଣରେ ତାଙ୍କର ଏହି ମହାନ କାମ ପାଇଁ ସାରା ଅସ୍ତରଙ୍ଗ ଗର୍ବିତ ଅସ୍ତରଙ୍ଗରୁ ଆଦିତ୍ୟ ପ୍ରସାଦ ରାଉତଙ୍କ ରିପୋର୍ଟ ଦର୍ଗସ୍ ଡଟ୍ ଇନ୍